4 ଅଗଷ୍ଟ 2025, ଶ୍ରାବଣ ମାସର ଶେଷ ସୋମବାର। ତେଣୁ ଆପଣଙ୍କର ମନସ୍କାମନାକୁ ପୂରଣ କରିବା ପାଇଁ, ଜୀବନରେ ଦେଖାଦେଉଥିବା ସଙ୍କଟ ବିପତ୍ତିକୁ ଦୂର କରିବା ପାଇଁ, ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ, ଅଟକିଥିବା କାର୍ଯ୍ୟକୁ ସଫଳ କରିବା ପାଇଁ ଆପଣମାନେ କରନ୍ତୁ ଏକ ଦିବ୍ୟ ଚମତ୍କାର ଅଲୌକିକ ପ୍ରତିକାର। ତାହେଲେ କ'ଣ କରିବେ? ଗୋଟିଏ ଲୋଟାରେ କିଛି କଞ୍ଚା କ୍ଷୀର ନେବେ, ସେଥିରେ କିଛି ଗଙ୍ଗାଜଳ, କିଛି ନବାତ ଏବଂ ପାଞ୍ଚଟି ତ୍ରିଶାଖା ବେଲପତ୍ରକୁ ରଖି ଆପଣଙ୍କର ବାମ ହସ୍ତରେ ଢାଳଟିକୁ ଧରିବେ ଏବଂ ଉପରେ ଡାହାଣ ହସ୍ତଟିକୁ ଏଭଳି ରଖି ଆପଣଙ୍କର ମନସ୍କାମନାକୁ ମନେ ମନେ ପାଞ୍ଚ ଥର ଚିନ୍ତା କରିବେ ଏବଂ ଚିନ୍ତା କରିସାରିବା ପରେ ଶଙ୍କର ଭଗବାନଙ୍କୁ ନେଇ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ, ଆପଣଙ୍କର ଅଟକିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ।